ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କବିଙ୍କ ଜୀବନଧାରାକୁ। ଆଜି ମୁଁ ଆପଣମାନଙ୍କୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ କାବ୍ୟ କବିତା ସମ୍ପର୍କରେ କିଛି କହିବି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ବିଷୟ ବ୍ୟାସକବି ଫକୀରମୋହନ ସେନାପତି। ବ୍ୟାସକବି ଫକୀରମୋହନ ସେନାପତି 1843 ମସିହା ଜାନୁଆରୀ 13 ତାରିଖ, ମକର ସଂକ୍ରାନ୍ତି, ମାଘ କୃଷ୍ଣ ତ୍ରୟୋଦଶୀ, ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଲକ୍ଷ୍ମଣ ଚରଣ ସେନାପତି ଓ ମାତା ଥିଲେ ତୁଳସୀ ଦେଈ। ସେ ତାଙ୍କ ପିତାମାତାଙ୍କର ଦ୍ୱିତୀୟ ସନ୍ତାନ ଥିଲେ, କାରଣ ପ୍ରଥମ ପୁତ୍ର ଚୈତନ୍ୟ ଚରଣ ଅଳ୍ପ ଆୟୁଷରେ ବାହୁଡ଼ି ଯାଇଥିଲେ। ଫକୀରମୋହନ ସେନାପତିଙ୍କ ପିଲାଦିନର ନାମ ଥିଲା ବ୍ରଜମୋହନ। ତାଙ୍କ ନାମର ପରିବର୍ତ୍ତନ ଘଟିଥିଲା ତାଙ୍କ ପିତାମାତାଙ୍କ ମୃତ୍ୟୁ ପରେ। ଶୈଶବ ଅବସ୍ଥାରେ ସେ ଯେତେବେଳେ ରୋଗାକ୍ରାନ୍ତ ଥିଲେ, ତାଙ୍କ ପିତାମହୀ କୋଚିଳା ଦେଈ ବାଲେଶ୍ୱର ପୀରବାବାଙ୍କଠାରେ ସମର୍ପଣ କରିଥିଲେ। ତାଙ୍କ ବୁଢ଼ୀ ମାଆଙ୍କ ମାନସିକ ଯୋଗୁଁ ସେ ପ୍ରତିବର୍ଷ ମହରମ ସମୟରେ 8 ଦିନ ପାଇଁ ଫକୀର ହୁଅନ୍ତି ଓ ସକାଳରୁ ସଞ୍ଜ ଯାଏ ଭିକ୍ଷାବୃତ୍ତି କରି ଯେଉଁ ଚାଉଳ ଅର୍ଜନ କରନ୍ତି, ତାକୁ ପୀରବାବାଙ୍କ ନିକଟକୁ ପଠାଇ ଦିଅନ୍ତି। ଏହି କାରଣରୁ ବ୍ରଜମୋହନରୁ ନାମ ପରିବର୍ତ୍ତନ ହୋଇ ଫକୀରମୋହନ ରହିଆସିଛି। ଏବେ ଆସନ୍ତୁ ଜାଣିବା ଫକୀରମୋହନ ସେନାପତିଙ୍କ ପୂର୍ବଜମାନଙ୍କ ସମ୍ପର୍କରେ। ତାଙ୍କ ପୂର୍ବଜମାନେ ଥିଲେ କୁସିନ୍ଦା, କେନ୍ଦ୍ରାପଡ଼ାର ବାସିନ୍ଦା। ହନୁମତ ମଲ୍ଲ ବାଲେଶ୍ୱର ଜିଲ୍ଲାର ସେନାପତି ଥିଲେ। ତାଙ୍କ ପୁତ୍ର ହେଉଛନ୍ତି ଗୋବିନ୍ଦ ମଲ୍ଲ ଓ ଗୋବିନ୍ଦ ମଲ୍ଲଙ୍କ ପୁତ୍ର ହେଉଛନ୍ତି କୁଶ ମଲ୍ଲ। କୁଶ ମଲ୍ଲଙ୍କର ପତ୍ନୀ ହେଉଛନ୍ତି କୋଚିଳା ଦେଈ। କୁଶ ମଲ୍ଲ ଓ କୋଚିଳା ଦେଈଙ୍କର ଦୁଇଟି ସନ୍ତାନ ଥିଲେ, ବଡ଼ ପୁତ୍ର ପୁରୁଷୋତ୍ତମ ସେନାପତି ଓ ସାନ ପୁତ୍ର ଲକ୍ଷ୍ମଣ କୁମାର ସେନାପତି। ଫକୀରମୋହନ ସେନାପତିଙ୍କୁ କୋଚିଳା ଦେଈ 13 ବର୍ଷ ବୟସରେ ବିବାହ ବନ୍ଧନରେ ଛନ୍ଦି ଦେଇଥିଲେ ଲୀଳାବତୀଙ୍କ ସହ। କିନ୍ତୁ ଲୀଳାବତୀ କନ୍ୟା ମହିଳାମଣିଙ୍କୁ ଜନ୍ମ ଦେଇ କିଛି ଦିନ ପରେ ଏ ଧରା ପୃଷ୍ଠରୁ ବିଦାୟ ନେଲେ। ଏହାପରେ ଫକୀରମୋହନ ସେନାପତି ଦ୍ୱିତୀୟ ବିବାହ କଲେ କୃଷ୍ଣା କୁମାରୀକୁ। ତାଙ୍କର ପ୍ରଥମ ପୁତ୍ର ଥିଲେ ମନମୋହନ, ଯାହାଙ୍କର 6 ମାସ ପରେ ମୃତ୍ୟୁ ହୋଇଗଲା। ଏହାପରେ ସେ ଜନ୍ମ ଦେଲେ ପୁତ୍ର ମୋହିନୀ ମୋହନ ଓ କନ୍ୟା ସରୋଜିନୀକୁ। ତାଙ୍କର ପ୍ରଥମ କନ୍ୟା ମହିଳାମଣି ରଘୁନାଥ ପ୍ରସାଦ ଚୌଧୁରୀଙ୍କୁ ବିବାହ କଲେ ଓ ଦ୍ୱିତୀୟ କନ୍ୟା ସରୋଜିନୀ ମୁନସଫ ଗଗନ ବିହାରୀ ଚୌଧୁରୀଙ୍କୁ ବିବାହ କଲେ। 1904 ମସିହା ମଇ 2 ତାରିଖରେ ପୁତ୍ର ମୋହିନୀ ମୋହନଙ୍କର ହିରଣ ପ୍ରଭାଙ୍କ ସହିତ ବିବାହ ହେଲା। ଏହା ତ ଥିଲା ତାଙ୍କ ପରିବାରର ଶାଖା ପ୍ରଶାଖଙ୍କ ସମ୍ପର୍କ। ଜୀବନରେ ଅନେକ କଷ୍ଟ ସହି ସେ ଆଗକୁ ବଢ଼ିଛନ୍ତି ଓ ସବୁ କାର୍ଯ୍ୟରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି। ଓଡ଼ିଆର ଗଳ୍ପ ଓ ଉପନ୍ୟାସ କ୍ଷେତ୍ରରେ ତାଙ୍କର ସ୍ଥାନ ଅନେକ ଉଚ୍ଚରେ, କିନ୍ତୁ କାବ୍ୟ କବିତା କ୍ଷେତ୍ରରେ ମଧ୍ୟ ସେ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ବୌଦ୍ଧାବତାର କାବ୍ୟ 1907ରୁ 1908 ମଧ୍ୟରେ ରଚିତ। ଏହା ବୁଦ୍ଧଙ୍କ ଜୀବନ ଉପରେ ଆଧାରିତ ଏକ ପୂର୍ଣ୍ଣାଙ୍ଗ କାବ୍ୟ। ତାଙ୍କର କବିତା ପୁଷ୍ପମାଳା 1894 ମସିହାରେ ପ୍ରକାଶିତ ଓ ଉପହାର 1895 ମସିହାରେ ପ୍ରକାଶିତ। ଏହାପରେ ଅବସର ବାସରେ କବିତା 1908ରେ ପ୍ରକାଶିତ ଓ ଧୂଳି କବିତାଟି 1912ରେ ପ୍ରକାଶିତ। ସେ ଏହିସବୁ କାବ୍ୟ କବିତା ରଚନା କରି ଜଣେ ଶ୍ରେଷ୍ଠ କବି ଭାବେ ପରିଚୟ ସୃଷ୍ଟି କରିଛନ୍ତି। ଏହି ମହାନ ବ୍ୟକ୍ତିତ୍ୱ 1918 ମସିହା ଜୁନ୍ 14 ତାରିଖ 10 ଘଣ୍ଟା 12 ମିନିଟ୍ରେ ଏ ପୃଥିବୀ ପୃଷ୍ଠରୁ ବିଦାୟ ନେଇଥିଲେ ମଧ୍ୟ ଆଜି ବି ଆମ ହୃଦୟରେ ସେ ଜୀବିତ। ଧନ୍ୟବାଦ।